ନିର୍ମଳ ସାହିତ୍ୟ ପତ୍ରିକା ଆଜି ଉନ୍ମୋଚନ ହେଉଛି ଏବଂ ନିର୍ମଳ ସାହିତ୍ୟ ପତ୍ରିକାର ନାମକରଣ ଏଇଥିପାଇଁ କରାହେଇଛି, ଆମର ଯିଏ ମୁଖ୍ୟ ସମ୍ପାଦକ ଅଛନ୍ତି ନିର୍ମଳାର ଡାକ୍ତର ପ୍ରିୟବ୍ରତ ଧୀର, CMD ସ୍ପର୍ଶ ହସ୍ପିଟାଲ, ତାଙ୍କ ମାଙ୍କ ନାମ ଅନୁସାରେ ନିର୍ମଳ ପତ୍ରିକା ରଖାଯାଇଛି। ଏବଂ ଏହି ନିର୍ମଳ ପତ୍ରିକା ଆମର ପ୍ରତିବର୍ଷ ଏଇ June 17 ପ୍ରକାଶ ପାଇବ, ଆଉ ସେଥିରେ ଅନେକ ନବାଗତ ଆଉ କନିଷ୍ଠ ବରିଷ୍ଠ ସାହିତ୍ୟିକମାନଙ୍କ ଲେଖା ପ୍ରସ୍ତୁତ କରାଯାଇଛି। ଏପରିକି ଆମର ଅନେକ ଲେଖକ ଯେଉଁମାନେ କି ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ସେହି ଲେଖକମାନଙ୍କର ଏଥିରେ ଲେଖା ପ୍ରସ୍ତୁତ କରାଯାଇଛି। ଏବଂ ଏହି ନିର୍ମଳ ସାହିତ୍ୟ ଉତ୍ସବ ଯେଉଁ କରାଯାଉଛି, ଆଜି ନିର୍ମଳ ପତ୍ରିକା ଉନ୍ମୋଚନ କରିବା ସଙ୍ଗେ ସଙ୍ଗେ ଆମର ନୃସିଂହ ସାହିତ୍ୟ ସମ୍ମାନ 2023 ଅଧ୍ୟାପକ ବିଶ୍ୱରଞ୍ଜନଙ୍କୁ ପ୍ରଦାନ କରାଯାଉଛି। ଏଥିପାଇଁ 10,000 ଉତ୍ତରୀୟ ମାନପତ୍ର ପ୍ରଦାନ କରାଯାଉଛି ଏବଂ ନିର୍ମଳ ସାହିତ୍ୟ ସମ୍ମାନ 2023 ପାଠକମାନଙ୍କ ଉଦ୍ଦେଶ୍ୟରେ ମୁଁ ଏହା କହିବାକୁ ଚାହୁଁଛି ଯେ ଯେତେବେଳେ ଓଡ଼ିଶାରେ ସାହିତ୍ୟ ପତ୍ରିକାର ଅବସ୍ଥା ଅଜନ୍ତ ଶୋଚନୀୟ ହୋଇ ପଡ଼ିଛି, ତାର କାରଣ ହେଉଛି ପଶ୍ଚିମବଙ୍ଗରେ ଯେତେବେଳେ ପୂଜା ସଂଖ୍ୟାରେ 25,000 ପତ୍ରିକା ବିକ୍ରି ହୋଇପାରୁଛି, ଓଡ଼ିଶାରେ 10,000 ପତ୍ରିକା ବିକ୍ରି ହେବା କଷ୍ଟକର ହୋଇପଡ଼ୁଛି। ତାର କାରଣ ହେଉଛି ପଶ୍ଚିମବଙ୍ଗରେ ପାଠକମାନଙ୍କର ଆଗ୍ରହ ରହିଛି, ପାଠକୀୟ ଶ୍ରଦ୍ଧା ରହିଛି, ଏବଂ ଓଡ଼ିଶାରେ ସେ ପାଠକୀୟ ଶ୍ରଦ୍ଧା ନାହିଁ। ଆଉ ଆମର କେତୋଟି ହାତ ଗଣନ୍ତି ପତ୍ରିକା, ଝଙ୍କାର, ସତ୍ୟବାଦୀ, କଥା, ଶତଦ୍ରୁ ଭଳି କେତୋଟି ପ୍ରତିଷ୍ଠିତ ପତ୍ରିକାକୁ ଛାଡ଼ିଦେଲେ ଅନ୍ୟ ପତ୍ରିକା ଗୁଡ଼ିକର ବିକ୍ରି ଆଦୌ ହୋଇପାରୁ ନାହିଁ। ଏବଂ ଓଡ଼ିଶାର ପତ୍ରପତ୍ରିକାକୁ ଯଦି ଆଗେଇ ନେବାକୁ ହେବ, ତାହେଲେ ଯଦି ସରକାରଙ୍କ ପ୍ରୋତ୍ସାହନ ଦିଆଯାଏ, ତାହେଲେ ଓଡ଼ିଆ ପତ୍ରପତ୍ରିକା ମଧ୍ୟ ଆଗକୁ ଯାଇପାରିବ। ଏବଂ ତା ସହିତ ଯଦି ମାର୍କେଟିଂ, ଅର୍ଥାତ୍ ଯଦି ପ୍ରତ୍ୟେକ ସ୍କୁଲ କଲେଜକୁ ସରକାରଙ୍କ ତରଫରୁ ଗଣଶିକ୍ଷା ହେଉ ଉଚ୍ଚଶିକ୍ଷା ହେଉ, ଯଦି ପ୍ରତ୍ୟେକ ପତ୍ରିକା, ଯେକୌଣସି ଗୋଟିଏ ପତ୍ରିକା କଲେଜ ଲାଇବ୍ରେରୀକୁ ଦିଆଯିବ, ତାହେଲେ ଆମର ହୁଏତ ପତ୍ରପତ୍ରିକାର ବିକ୍ରି ଆଉ ଅସୁବିଧା ରହିବନି। ଯେଉଁମାନେ ପତ୍ରପତ୍ରିକା ଛାପୁଛନ୍ତି, ଯେଉଁମାନେ ପତ୍ରପତ୍ରିକା, ତାଙ୍କର ଆଶା ସଞ୍ଚାର ହେବ ଯେ ଆମେ ପତ୍ରିକା ଏତିକି ଛାପିଲେ ଆଉ ପଢ଼ିକି ରହିବ ନାହିଁ।